ଅନ୍ୟପଟେ କରୋନା ରୋକିବାକୁ କଡ଼ା କଟକଣା, ରାଜଧାନୀର ବିଭିନ୍ନ ହାଟ ଏବଂ ଜନଗହଳି ସ୍ଥାନରେ ଚଢ଼ାଉ ଜାରି ରହିଛି। 20ଟି ସ୍ଥାନରେ ଏକକାଳୀନ ଚଢ଼ାଉ କଲା ପୋଲିସ। ସାମାଜିକ ଦୂରତା ମାନୁନଥିବା ଏବଂ ମାସ୍କ ପିନ୍ଧୁନଥିବା ଲୋକଙ୍କ ଠାରୁ ଫାଇନ୍ ଆଦାୟ କରିଥିବା ଯାହା ସୂଚନା ସାମ୍ନାକୁ ଆସିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଫୋନ୍ ଲାଇନ୍ରେ ଜଣେ ପ୍ରତିନିଧି ସନ୍ତୋଷ ଜେନା। ସନ୍ତୋଷ, କରୋନା ଗ୍ରାଫରେ ପରିବର୍ତ୍ତନ ହେଉଛି। ଆଜିର ଦେଖିବା, ଆଜି ସର୍ବାଧିକ 1282 ପଜିଟିଭ ଚିହ୍ନଟ ଅଛନ୍ତି। ସେଥିମଧ୍ୟରୁ ଖୋର୍ଦ୍ଧାରୁ 192 ସଂକ୍ରମିତ। ତେବେ ଭୁବନେଶ୍ୱରରେ କଡ଼ାକଡ଼ି, ଯଦି କହିବା କଟକଣାକୁ କଡ଼ାକଡ଼ି କରାଯାଉଛି, ଜିଲ୍ଲା ପ୍ରଶାସନ ପୁରା ତତ୍ପର। ଦେଖନ୍ତୁ ରିସ୍ତା ବିଶ୍ମି, ଯେହେତୁ ବର୍ତ୍ତମାନ ସମୟରେ କରୋନା ଗ୍ରାଫ ଧୀରେ ଧୀରେ ଉପର ମୁହାଁ ହଉଛି, କାହିଁକି ନା ଲଗାତାର ଭାବରେ ଯୋଉ ରେସିଓ ଆପଣ ଦେଖୁଛନ୍ତି ଯେ ଆସନ୍ତାକାଲିର ଆକଳନ ପାଖାପାଖି 1800 ଛୁଇଁଯିବ, କାହିଁକି ନା ପ୍ରଥମେ 200, 300, 500, 700, ତାପରେ ଆଜି ହଠାତ 1200 ହେଇଯାଇଛି। ନିହାତି ଭାବରେ ଏଟା ନିହାତି ଭାବରେ ଚିନ୍ତାଜନକ ଘଟଣା, ଏବଂ ଭୁବନେଶ୍ୱର ଅର୍ଥାତ୍ ଖୋର୍ଦ୍ଧାରେ ମଧ୍ୟ ସେଇଭଳି ମାତ୍ରାରେ ପଜିଟିଭ ଚିହ୍ନଟ ହଉଛନ୍ତି। ୟାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସରେ କାଲି ଗୋଟିଏ କ୍ରାଇମ୍ ରିଭ୍ୟୁ ମିଟିଂ ହେଇଥିଲା। ଯୋଉ କ୍ରାଇମ୍ ରିଭ୍ୟୁ ମିଟିଂରେ ବିଶେଷ ଭାବରେ COVID-19 ନିୟମର ଯୋଉମାନେ ଉଲ୍ଲଂଘନ କରୁଛନ୍ତି, ଉଲ୍ଲଂଘନକାରୀଙ୍କୁ ବିଶେଷ ଭାବରେ ଧ୍ୟାନ ଦିଆଯାଇଥିଲା, ଏବଂ ସମାନ ଭାବରେ କାଲି ମଧ୍ୟ ଆଉ ଶହ ଶହ ମାସ୍କ, ଶହ ଶହ ସୋସିଆଲ ଡିଷ୍ଟାନ୍ସ ଭାଙ୍ଗିବା, ଏବଂ ତା ସହିତ ସାମାଜିକ ଦୂରତା, କ୍ଷମା କରିବେ, ଯେ ଗୋଟିଏ ପଟେ ମାସ୍କ, ସାମାଜିକ ଦୂରତା ଏବଂ ଅନ୍ୟାନ୍ୟ ସତର୍କତା ଅବଲମ୍ବନ ନ କରିବାକୁ ନେଇ କାଲି ଶହ ଶହ ଫାଇନ୍ ମଧ୍ୟ କଟାହେଇଛି, ସେମାନଙ୍କଠୁ ମଧ୍ୟ ଫାଇନ୍ ଆଦାୟ କରାଯାଇଛି। ଏ ପରିସ୍ଥିତିରେ ଆଜି ସକାଳୁ ମଧ୍ୟ ସ୍ପେଶାଲ ଡ୍ରାଇଭ୍ ନିଆଯାଉଛି, ଯେ କାହିଁକି ନା ଆମେ ସମସ୍ତେ ଜାଣିଛନ୍ତି ରାଜଧାନୀ ବାସିନ୍ଦା ପରିବା ମାର୍କେଟ, ମାଛ ମାର୍କେଟ, ମାଂସ ମାର୍କେଟ ଏଇ ଜାଗା ଗୁଡ଼ିକରେ ଭିଡ଼ ଜମେଇଥାନ୍ତି। ସେଗୁଡ଼ିକ ସ୍ଥାନରେ ବର୍ତ୍ତମାନ ସମୟରେ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି, ପୁରା ସ୍ପେଶାଲ ଟିମ୍ କରାହେଇଛି, ଟିମ୍ କରାଯିବା ଦ୍ୱାରା ସମସ୍ତେ ବୁଲୁଛନ୍ତି ଏବଂ ସମସ୍ତେ ନଜର ରଖୁଛନ୍ତି। ୟା ଭିତରେ କୋଉଠି ନା କୋଉଠି ଆମେ କହିପାରିବା ଯେ ସବୁ ଗୁରୁତ୍ୱ ସହକାରେ ନବା ଭିତରେ ଯୋଉ ଦୋକାନ ଗୁଡିକ ଅଛି, ତାପରେ ସେ ଦୋକାନ ଗୁଡିକୁ ପୂର୍ବରୁ ସ୍ଥାନାନ୍ତରିତ କରାଯାଇଥିଲା, ସେ ଦିଗରେ ମଧ୍ୟ ପୋଲିସ ପିଏମସି ସହିତ ଆଲୋଚନା ଚଳାଇଛି, କିନ୍ତୁ ସଂକ୍ରମଣକୁ ରୋକିବାକୁ ହେଲେ ପୁରା ସତର୍କ ସଚେତନତା ଆବଶ୍ୟକତା ହେବାର ଅଛି ବୋଲି ପୋଲିସ ମଧ୍ୟ ସମସ୍ତଙ୍କୁ ବୁଝାଉଛି। ୟା ଭିତରେ ଚେକିଂ କଡ଼ାକଡ଼ି କରାଯିବା ସହିତ ଦୋକାନୀ ମାନଙ୍କୁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯାଉଛି, ପ୍ରତ୍ୟେକ ହାଟର ସମ୍ପାଦକ ସଭାପତି ମାନଙ୍କୁ ଡାକି ଆଲୋଚନା କରାଯାଉଛି, ସେମାନେ କିଭଳି ଭାବରେ ଲୋକଙ୍କୁ ଅନୁରୋଧ କରିବେ ସତର୍କତା ସଚେତନତା ପାଇଁ, ସେମାନଙ୍କ ମଧ୍ୟରେ ଭଲ୍ୟୁଣ୍ଟର ତିଆରି ହେବେ, ସେମାନେ ମଧ୍ୟ ନଜର ରଖିବେ, ଏ ସବୁ ଦିଗରେ ବର୍ତ୍ତମାନ ସମୟରେ ପୋଲିସ ପ୍ରାଧାନ୍ୟ ଦେଉଛି। ନିହାତି ସନ୍ତୋଷ, ଗୋଟିଏ ପଟେ କରୋନା ତାର କାୟା ମେଲାଉଛି, ଅନ୍ୟପଟେ ଭୁବନେଶ୍ୱରରେ କଡ଼ାକଡ଼ି କରାଯାଇଛି କରୋନା କଟକଣାକୁ। ବହୁତ ଧନ୍ୟବାଦ ସନ୍ତୋଷ ଆପଣ ସମସ୍ତ ସୂଚନା ପାଇଁ।